ইনফরমেশন ফর এ ডিসিশন বুঝি হচ্ছে ইংলিশ বুঝিবার কাহার অসুবিধা হচ্ছে মু পুরা বি ইংলিশ কহুনি অল্প টিকে মিশাইকি কহুছি তোমার বুঝিবা পাই ইংলিশ কাহার বুঝিবার অসুবিধা হুয়ে বা লেখিবার অসুবিধা হুয়ে ইংলিশ বহুত পিলাঙ্ক বিকজ আমি ওড়িয়া মিডিয়ামে পড়ুথিবারু আমি নিজের ইংলিশ স্ট্যান্ডার্ড বদলাও না কারণ কোণ ভয় বদলাও না ডর লাগুছি ইংলিশ রে কথা হলে লাজ লাগিব ইংলিশ রে কথা হই পারিবানি বহুত গুণিয়ে কারণ ইংলিশ রে আজি কি ডিসিশন নব যে ইংলিশ রে মু সবটো ভাল কথা হবি সবটো ভাল লেখি পারিবি আজি তো কি ডিসিশন নব এই ক্লাস করো সেটাকে কুহাযায় ডিসিশন যদি আমি আজি পর্যন্ত 1 রু 10 পর্যন্ত পাঠ পড়লে সব ওড়িয়া মিডিয়াম কেবল ইংলিশ বই কি ছাড়ি দেলে আর সব জায়গা ওড়িয়া মে খাই কোন কি নাই কিন্তু আগামী দিনরে 10th পরে 11th বা 12th রে আউ ওড়িয়ার রাস্তা নাই আমাকু ইংলিশ রে শুনিবাকু পড়িব ইংলিশ রে পড়িবাকু পড়িব ইংলিশ রে নিজে লেখিবাকু পড়িব সো we should try to develop our english standard we should try otherwise we can't study we can't say and we can't communicate ame padhi pariba ni bujhi pariba ni lekhi pariba ni ebong communication bhi kari pariba nahi english standard badheba nihati darkar agami dinare asubidha bahut achi na kon madam padhebe to ajichu সেই বড়াইবার জিনিস হচ্ছে ইংলিশ র স্ট্যান্ডার্ড বড়াইবার জিনিস হচ্ছে ডিসিশন পার্ট তো আজি আমি ডিসিশন কাহি কি নবা ডিসিশন কাহি কি নেই পারি না আনতি আজি কি ডিসিশন নবা তাহলে যাওছি ডিসিশন সেতবেলে নবা যেতবেলে আম পাখরে প্রপার ইনফরমেশন থিব ঠিক ইনফরমেশন থিব সেতবেলে আমি ডিসিশন নেই পারিবা ডিসিশন কো কো মানে কন্ট্রোল করছেন আম লাইফস্টাইল রে প্রত্যেক মানুষের জীবন রে বিলাটু বড় হবা পর্যন্ত ডিসিশন কো কো মানে কন্ট্রোল করছেন বুঝি হউচি মো কথা বুঝি হউচি টি ওড়িয়ারে সম্পূর্ণ ভাবে কউচি তমরি ভলি কো তলে বসতিলি এটি এবনে স্কুল স্কুল রে মু বি এমদি অনৌকি রউতি বুঝি পারনতিলি কাই বুঝি পারনতিলি কাই কি না ଆମେ ଭଲ ଲୋକଙ୍କ ସାଙ୍ଗରେ ମିଶିନା ଖରାପ ଲୋକଙ୍କ ସାଙ୍ଗରେ ମିଶୁଛ ଯେଉଁମାନେ ଭଲ ଚିନ୍ତା କରୁନାହାନ୍ତି ବା ମେଣ୍ଟାଲିଟି ସେମାନଙ୍କ ରଙ୍ଗ ଖରାପ ହେଇଯିବାଟା ସହଜ ଭଲ ହେବା କଷ୍ଟ ଭଲ ହେବା ପାଇଁ ବହୁତ ହେଉଛି ଠିକ ଭଲ ହେବା ପାଇଁ ରାସ୍ତା ଦେଖାଯାଏନି ତେଣୁ ଆମକୁ ଭଲ ଜିନିଷ ଶିଖିବାକୁ ହେଲେ ଭଲ ଲୋକଙ୍କ ସାଙ୍ଗେ ମିଶିବାକୁ ପଡ଼ିବ ଭଲ ପିଲାଙ୍କ ସାଙ୍ଗରେ ମିଶିବାକୁ ପଡ଼ିବ ଏଠି ବହୁତ ଭଲ ପିଲା ଅଛନ୍ତି ତୁମର 63 ଷ୍ଟୁଡେଣ୍ଟସ୍ ଟେନ୍ଥ ଅଛି ଟେନ୍ଥ କ୍ଲାସରେ ଆଜି 50% ବି ନାହାନ୍ତି କାହିଁକି ପରୀକ୍ଷା ଆସିଲା ବୋଲି ସ୍କୁଲକୁ ଆସିବାନି 8 ଦିନ ତା ଭିତରେ ଛୁଟି ଅଛି ତମେ ଦେଖୁଛ ଯେ ଛୁଟି ସ୍କୁଲ ବନ୍ଦ ରହିଛି ଏତେ ଦିନ ହେଲାଣି ବହୁତ କଷ୍ଟରେ ସ୍କୁଲ ଖୋଲିଛି କିନ୍ତୁ ଆମେ ଇରେଗୁଲାର ତମ ନୋଟିସ୍ ଏବେ ମୁଁ ପଢୁଥିଲି ସେଠି ଫର୍ମ ଫିଲଅପ୍ କରିବାକୁ ବି ଆସୁନାହାନ୍ତି ପିଲାମାନେ ବାରମ୍ବାର ନୋଟିସ୍ ଦେବା ପରେ ବି ଫର୍ମ ଫିଲଅପ୍ କରିବାକୁ ଆସିନାହାନ୍ତି ସାର୍ ଲେଖିଛନ୍ତି ଦେଖିନାହାନ୍ତି ସେଠି ଜଣେଇ ଦେଇଯାଉଛି ତମ ପିଲାମାନଙ୍କୁ ଯେ ଫର୍ମ ଫିଲଅପ୍ ପାଇଁ ନୋଟିସ୍ କଲା ପରେ ବି ଆସୁନାହାନ୍ତି ଆମକୁ ଆଜି ଗୋଟେ ଇନଫର୍ମେସନ ଦରକାର ଯେଉଁ ଇନଫର୍ମେସନ ନେଲେ ଆମେ ଡିସିସନ ନେଇପାରିବା ଡିସିସନ ଆମ ଜୀବନରେ ଡିସିସନ ବହୁତ ଲୋକଙ୍କ ଦ୍ୱାରା ପ୍ରଭାବିତ ହୁଏ ଆମ ଜୀବନରେ ଆମେ ଅନେକ ଗୁଡ଼ିଏ ଡିସିସନ ବହୁତ ଲୋକଙ୍କ ଦ୍ୱାରା ପ୍ରଭାବିତ ହୁଏ କେଉଁମାନେ ସେମାନେ ପ୍ୟାରେଣ୍ଟସ ବାପା ମା ବାପା ମା ସବୁବେଳେ ଆମର ଡିସିସନକୁ ନେଇକି ବ୍ୟସ୍ତ ଥାନ୍ତି ବିବ୍ରତ ଥାନ୍ତି
ଏଇଟା କର ସେଇଟା କର ସେଠିକି ଯା ନା ଏଠିକି ଯା ନା ଏଇଟା କଲେ ତୋ ପାଇଁ ଭଲ ସେଟା କଲେ ନାଇଁ କି ଦେ ଆର୍ ଭେରି ମଚ୍ ଓରିଏଣ୍ଟ ଆବାଉଟ୍ ଆୱାର ଡିସିସନ୍ ସେମାନଙ୍କ କଥା ମଧ୍ୟ ଆମେ ଶୁଣନ୍ତି ତେଣୁ ପ୍ୟାରେଣ୍ଟସ୍ ମାନେ ସବୁବେଳେ ଆମେ ତାଙ୍କ କଥା ମାନିକି ଚାଲୁ ଡିସିସନ୍ ଯୋଉ ଆମେ ନବା କି କୋଉ ପ୍ରକାର ଡିସିସନ୍ ମ୍ୟାରେଜ୍ ପାଇଁ ବାହାଘରିଆ ଡିସିସନ୍ ଆମେ ଆସୁଛେ ସେଇ କାମରେ ୟେସ୍ ମ୍ୟାଡ଼ାମ୍ ନଟ୍ ଫର୍ ମ୍ୟାରେଜ୍ ପର୍ପଜ୍ ବାହାଘରିଆ କଥା ନୁହେଁ ତାହେଲେ ବୁଲାବୁଲି କରିବାକୁ କଥାବାର୍ତ୍ତା କରିବାକୁ ମୁଁ ଆସିଛି କି କୁଆଡ଼େ ଯିବା ଶୀତ ଦିନିଆ ଟୁର୍ ପାଇଁ ନଟ୍ ଦ୍ୟାଟ୍ ଅଲସୋ ହାଉସ୍ ବିଲ୍ଡିଂ ଘର ଫର ତିଆରି କରିବ ବୋଲି ମୁଁ ସେ ବିଷୟରେ କଥାବାର୍ତ୍ତା କରିବାକୁ ଆସିଛି କି ଜାଣି ନୁହେଁ ଫର୍ ହ୍ୱାଟ୍ ଫର୍ ଏଜୁକେସନ୍ କ୍ୟାରିୟର୍ profession that is called decision today we are going to take a strong decision about this aji jodi decision na na ba thik bhabare after 5 years ame se decision upore dine asubidha re padiba tenu decision is very important thing how a decision ko lokmanak dwara prabhavit hue parent କ୍ଲିୟର ମୋ କଥା ମୋ କଥାବାର୍ତ୍ତା ବୁଝିବାରେ ଅସୁବିଧା ହଉଛି ଅସୁବିଧା ହଉନି ସେକେଣ୍ଡ ଫ୍ରେଣ୍ଡସ ଆଗରେ ଅଛନ୍ତି ବ୍ୟାଡ ଫ୍ରେଣ୍ଡସ ଗୁଡ ଫ୍ରେଣ୍ଡସ ବ୍ୟାଡ ଫ୍ରେଣ୍ଡସ ଗୁଡ ଫ୍ରେଣ୍ଡସ ବ୍ୟାଡ ଆଣ୍ଡ ଗୁଡ କିଛି ଲୋକଙ୍କର ପିଲାଙ୍କର ଇଚ୍ଛା ଯେ ମୋ ସାଙ୍ଗଟା ଯୋଉଠି ଆଡମିସନ କରିଛି ମୁଁ ସେଇଠି ଆଡମିସନ କରିବି ଯୋଉଠି ପାଞ୍ଚ ଜଣ ପିଲା ଆଡମିସନ କରୁଛନ୍ତି କୋଉଠି ଇନଷ୍ଟିଚ୍ୟୁଟରେ ସେଠି ମୁଁ ଯାଇକି ବି ଆଡମିସନ କରିବି ୱିଦାଉଟ୍ ଭେରିଫାଇଂ ଦ ଇନଷ୍ଟିଚ୍ୟୁସନ୍ ଇନଷ୍ଟିଚ୍ୟୁସନକୁ ନ ଭେରିଫାଏ କରିକି ସାଙ୍ଗ ଯୋଉଠି କରିଛି ମୋ ଲାଙ୍ଗୁଡ଼କୁ ନେଇ ତା ଦେହରେ ବାହାର ସେ ଯାହା କରିବ ମୁଁ ସେୟା କରିବି Is it a right decision? ସାଙ୍ଗ କଥାରେ ପଢିବାଟା ଠିକ କି ଅସୁବିଧା ଅଛି କେମିତି ଅସୁବିଧା ମୁଁ କହୁଛି ଏଠି କିଛି ବଦମାସ ସାଙ୍ଗ ବି ଅଛନ୍ତି ଯୋଉମାନେ କି ଅସୁବିଧାରେ ପକାନ୍ତି ତମକୁ ଦୁଇ ବର୍ଷ ତିନି ବର୍ଷ ପରେ ତାର ପ୍ରୋବ୍ଲେମ ଆରମ୍ଭ ହବ ମୁଁ ଆଜି ତୁମକୁ ଯୋଉ ପ୍ରକାର କଥା କହୁଛି ସେ କଥା ବହୁତ ଅନୁଭବର କଥା ତମକୁ କୁହାଯାଉଛି ଆଜି କଥା ଆଜି କୌଣସି ପାଠ ପଢା ହଉଛି କି ମୁଁ କିଛି ପାଠ ପଢାଉଛି କି ମ୍ୟାଥମେଟିକ୍ସ ପଢାଉଛି କି ସାଇନ୍ସ ପଢାଉଛି କି ଇଂଲିଶ ପଢାଉଛି କି ମୁଁ କେବଳ କମନ୍ ସେନ୍ସ ର କଥା କହୁଛି କିଛି ଜିନିଷ ତମକୁ ଶିଖିବାର ଅଛି ଯୋଉ ଜିନିଷ ଶିଖିଲେ ତୁମେ ଲାଇଫରେ ଆଗେଇ ପାରିବ 5 ଇୟର୍ସ ପରେ 10 ଇୟର୍ସ ପରେ ମୋ କଥା ମନେ ପକେଇବ ସାର୍ ଯାହା କହୁଥିଲେ ସେତେବେଳେ ନିହାତି ଜରୁରୀ ଥିଲା ଆମର ଶୁଣିବା ପାଇଁ କିନ୍ତୁ ଆମେ ଶୁଣୁନଥିଲୁ ଠିକ ଭାବରେ ଚୁଜ୍ କରିବାର ଅଛି କିଏ ମୋ ପାଇଁ ଭଲ ଚିନ୍ତା କରୁଛି ଆଉ କିଏ ଇଣ୍ଟେନ୍ସନାଲି ମୋ ପାଇଁ ବା ଉଦ୍ଦେଶ୍ୟମୂଳକ ଭାବେ ଆମ ମାଇଣ୍ଡକୁ ଡାଇଭର୍ଟ କରୁଛି ଆମକୁ ଜାଣିଶୁଣି ଅସୁବିଧାରେ ପକାଉଛି ଆମେ ଜାଣିଛନ୍ତି ଆମ ଭିତରେ ସବୁ ସବଜେକ୍ଟରେ ଭଲ ଆମେ କରିପାରୁନାହାନ୍ତି କାହାର ମ୍ୟାଥ୍ ଭଲ ହେଉଛି କାହାର ଇଂଲିଶ ଭଲ ହେଉଛି ତ କାହାର ସାଇନ୍ସ ଭଲ ହେଉଛି ବା କାହାର ଜିଓଗ୍ରାଫି ଭଲ ହେଉଛି ତ କାହାର ସାଂସ୍କ୍ରିଟ ଭଲ ହେଉଛି କେହି ବି ସବୁ ସବଜେକ୍ଟରେ ସବୁ ଭଲ କରୁନାହାନ୍ତି ବହୁତ କମ୍ ପିଲା ଅଛନ୍ତି ଯାହାକି ସବୁ ସବଜେକ୍ଟରେ ସବୁବେଳେ ଭଲ ହେଉଛି କିନ୍ତୁ ବଡ଼ ଦୁଃଖର କଥା ଯେ ଯେଉଁ ପିଲାଟିର ମ୍ୟାଥ୍ସ ଭଲ ହେଉଛି ସିଏ ତାର ସାଙ୍ଗକୁ ଟିକେ ହେଲ୍ପ ବି କରୁନି ଯାହାର ମ୍ୟାଥ୍ସ ହେଉନି ସିଏ ହେଲ୍ପ କରୁଛି ତମକୁ କରୁଛନ୍ତି ମୁଁ ଜାଣିନି ତମ କ୍ଲାସରେ କ'ଣ କରୁଛନ୍ତି ୟେସ୍ ମ୍ୟାଡ଼ାମ୍ କିଏ ହେଲ୍ପ କରୁଛନ୍ତି କରୁଛନ୍ତି ତ ଭେରି ଗୁଡ୍ ଥିଙ୍ଗ ଯାହାର ମ୍ୟାଥ୍ସ ଭଲ ହେଉଛି ସିଏ
ଯାହାର ହଉନି ତାକୁ ହେଲ୍ପ କରିବା କଥା, କିନ୍ତୁ ଆମେ ହେଲ୍ପ କରୁନାହୁଁ। ଯାହାର ହଉନି ସିଏ ମଧ୍ୟ ଯାଇ ତାକୁ ପଚାରୁନି, ପଚାରୁଛୁ ମୋ ସାଙ୍ଗଟା ଟିକେ ମୁଁ ତାକୁ ପଚାରି ଦେଖିବା ମୋତେ ଟିକେ କେମିତି ହବ ସଲ୍ଭ ହବ, ଟିକେ ମୋତେ ହେଲ୍ପ କର, ପଚାରୁନାହାନ୍ତି। କାରଣ କ'ଣ, ସାଙ୍ଗକୁ ପଚାରିଲେ ମୋ ପ୍ରେଷ୍ଟିଜ୍ ପଳେଇବ, ମୁଁ ସାର୍ଙ୍କୁ ପଚାର। ସବୁବେଳେ ଆମେ ପରସ୍ପରକୁ ସାହାଯ୍ୟ କରିବା ଦରକାର, ହଁ କି ନାହିଁ? ହେଲେ ଆମ ଭିତରେ ଫ୍ରେଣ୍ଡସିପ୍ ବନ୍ଧୁତ୍ୱ ନିବିଡ଼ ହବ, ସେ ପୁଅ ହଉ ବା ଝିଅ। ଝିଅ ସହିତ କଥା ହେଲେ ଖରାପ ହବ ନା? ନୋ, ଇଟ୍ସ ମାଇ ଫ୍ରେଣ୍ଡ, ଖରାପ ହବାର କଥା ନାହିଁ। ପାଠ ପଢ଼ିବା ପୁଅ ହଉ ଝିଅ ହଉ କିଛି ଅସୁବିଧା ନାହିଁ। ପାଠ ଯଦି ଝିଅଟେ ଭଲ ପଢ଼ୁଛି ତାଠୁ ଆମେ ବୁଝିବା ଦରକାର, କଥା ହେଲେ ଅସୁବିଧା ନାହିଁ। କିନ୍ତୁ ଆମେ ବୁଝନ୍ତି ନାହିଁ, ଡ୍ୟୁ ଟୁ ମେନି ଅଦର ରିଜନ୍ସ, ସେ ରିଜନ୍ସ ଭିତରକୁ ଆମେ ଯିବାନି, ବହୁତ ଅସୁବିଧା। ଥାର୍ଡ, କିଏ ଟିଚର୍ସ, ଏମାନଙ୍କୁ ମଧ୍ୟ ଆମେ କିଛି ଗୋଟେ ଡିସିସନ ନେଲା ବେଳେ ପାଠ ପଢ଼ିବା କ୍ଷେତ୍ରରେ ହଉ ବା ଯାହା ବି ହଉ ଆମେ ପଚାରନ୍ତି, ଟିଚର୍ସ ମାନଙ୍କୁ ପଚାର, ହଁ କି ନାହିଁ? ଟ୍ୟୁସନ୍ ଟିଚରକୁ ବେଶୀ ବିଶ୍ୱାସ କରନ୍ତି, କିନ୍ତୁ ଆମେ ଜାଣିନାହାନ୍ତି ଯେ ଟିଚର୍ସ ମାନେ ଅପ୍ ଟୁ ଡେଟ୍ ନୁହନ୍ତି, ତାଙ୍କ ପାଖରେ ସଫିସିଏଣ୍ଟ ଇନଫର୍ମେସନ ନାହିଁ। କିଏ ତାଙ୍କୁ କହିଲା? ସେ ତମକୁ କହିବ, ସେମାନେ ଅପ୍ ଟୁ ଡେଟେଡ୍ ନୁହନ୍ତି। ଅପ୍ ଟୁ ଡେଟ୍ ମାନେ କ'ଣ? ଆମେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ କ'ଣ ହେଉଛି? ବେଳେ ବେଳେ ଆସେ ଫେସବୁକ୍ ଅପଡେଟ୍ କରନ୍ତୁ, ହ୍ୱାଟ୍ସଆପ୍ ଅପଡେଟ୍ କରନ୍ତୁ, ମେସେଜ୍ ଆସେ ସିଷ୍ଟମ୍, ତମର ଯେଉଁ ଫୋନ୍ଟା ସେ ଗୋଟେ ସିଷ୍ଟମ୍ରେ ଚାଲିଛି, ତାକୁ ଅପଡେଟ୍ କରିବା ପାଇଁ ବାରମ୍ବାର ମେସେଜ୍ ଆସେ। ଯଦି ଆମେ ସେସବୁ ଜିନିଷ ନ କରନ୍ତି, କିଛି ଦିନ ଭିତରେ ସିଷ୍ଟମ୍ ହ୍ୟାଙ୍ଗ ହେଇଯାଏ, ଫୋନ୍ ପୁରା ହ୍ୟାଙ୍ଗ ହେଇଯିବ। ଅପଗ୍ରେଡେସନ କରାଯିବା ଦରକାର। ଅପଗ୍ରେଡେସନ କାହିଁକି ହେଉଛି, କିଏ ମନକୁ ଆସିଛି କେବେ, କାହିଁକି ଅପଗ୍ରେଡ୍ ମାଗୁଛି? ହ୍ୱାଟ୍ସଆପ୍ କାହିଁକି ଆମକୁ ଅପଡେଟ୍ କରିବା ପାଇଁ କହୁଛି? ଫେସବୁକ୍ କାହିଁକି ଅପଡେଟ୍ କରିବାକୁ କହୁଛି? କିଏ ଜାଣିଛନ୍ତି କ'ଣ ପାଇଁ କହୁଛି? କେବେ ମନ ୟେସ୍ କାହିଁକି, ସେଟା କ'ଣ ପାଇଁ ଦରକାର, କ'ଣ ପାଇଁ ସେଟା ଟିକେ ଟିକେ ଆନ୍ସର୍ଟା ଟିକେ ପାରାଲାଲି ଠିକ୍ ଅଛି, ପୁରା ଠିକ୍ ନାହିଁ। ଭର୍ସନ୍ଟା ବଦଳୁଛି। ହ୍ୱାଟ୍ସଆପ୍ର ଗୋଟେ ଲାବ୍ରୋଟରୀ ଅଛି ୟୁଏସ୍ରେ, ସେଠିକାର ସାଇଣ୍ଟିଷ୍ଟ ମାନେ ଯେତେବେଳେ କିଛି ଡେଭଲପମେଣ୍ଟ କରନ୍ତି ହ୍ୱାଟ୍ସଆପ୍ର ଫିଚର୍ସ ଉପରେ ବା ଫେସବୁକ୍ର ଫିଚର୍ସ ଉପରେ ଯେଉଁ ଡେଭଲପମେଣ୍ଟ ଚାଲିଛି, ସେଠି ସାଇଣ୍ଟିଷ୍ଟ ମାନେ ଡେଭଲପମେଣ୍ଟ କରୁଛନ୍ତି, ସେ ଚେଞ୍ଜେସ୍ ଗୁଡ଼ା ତମ ପାଖକୁ ଆଣିବା ପାଇଁ ତୁମକୁ ଅପଡେଟ୍ କରିବାକୁ ପଡ଼ିବ। ଆଉ ସେ ଆସିକି ତମ ଫୋନ୍ରେ ଅପଡେଟ୍ କରିଦେବେ କି? ୟୁ ନିଡ୍ ଟୁ ଅପଡେଟ୍ ଥ୍ରୋ ନେଟ୍, ଥ୍ରୋ ଇଣ୍ଟରନେଟ୍। ତେଣୁ ଅପଗ୍ରେଡେସନ୍ ଇଜ୍ ଭେରି ମଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ତେଣୁ ଆମ ଭିତରେ ମଧ୍ୟ ଅପଗ୍ରେଡେସନ୍ ହେବା ଦରକାର। ଆମେ ଆଜି ପର୍ଯ୍ୟନ୍ତ ଆମର ବ୍ରେନ୍ର ପାୱାର ବିଷୟରେ ଜାଣିନାହାନ୍ତି, ଜାଣିନାହାନ୍ତି କ'ଣ? 90% ଲୋକ ଦେ ଡୋଣ୍ଟ ନୋ ଦ ପାୱାର ଅଫ୍ ଦ ବ୍ରେନ୍। 90% ବ୍ରେନ୍ ଆମର ଅନ୍ୟୁଟିଲାଇଜ୍ ହେଇକି ରହୁଛି, ବ୍ୟବହାର ହଉନି। 10% ବ୍ୟବହାର ହେଉଛି, 5 ଲୋକଙ୍କ କଥା ଆମ ମୁଣ୍ଡରେ ବସୁଛି, ତାଙ୍କ କଥାକୁ ଆମେ ବେଶୀ ମୁଣ୍ଡରେ ପୁରଉଛନ୍ତି, ଆମ କଥା ଆମେ ଭାବୁନାହୁଁ। ଆଉ ଆଜି ଯେଉଁ ମୋବାଇଲ ଆସିଯାଇଛି, ତା ଫଳରେ ଆଉ ଆମ ବିଷୟରେ ନିଜ ଚିନ୍ତା ନିଜ ବିଷୟରେ ଚିନ୍ତା ହିଁ ଆମେ କରୁନାହୁଁ। ତେଣୁ ଆମେ 5 ଲୋକଙ୍କ କଥାକୁ ବେଶୀ ମୁଣ୍ଡରେ ପୁରଉଛନ୍ତି, ନିଜର ବ୍ରେନ୍ ବିଷୟରେ ଆୱେର୍ ନାହାନ୍ତି। ତେଣୁ
ଏଠି ଟିଚର୍ସ ମାନେ ବି ଦେ ଆର୍ ନଟ୍ ଅପ୍ ଟୁ ଡେଟ୍ ସେମାନଙ୍କ ପାଖରେ ସଫିସିଏଣ୍ଟ ଇନଫର୍ମେସନ୍ ନାହିଁ ତେଣୁ ୱି ମଷ୍ଟ ବି କେୟାରଫୁଲ ତାଙ୍କୁ ପଚାରିବା ପୂର୍ବରୁ ବି ଆମକୁ କିଛି ଚିନ୍ତା କରିବାକୁ ପଡ଼ିବ କାହିଁକି ନାହିଁ ମୁଁ ଭୁଲ କଥା କହୁଛି କୌଣସି ଜାଗାରେ ଭୁଲ ହେଉଛି କି ତୁମେମାନେ ୟୁ ଆର୍ ଗ୍ରୋଇଂ ଚିଲଡ୍ରେନ୍ ବଢ଼ୁଛ ତୁମର ବୁଦ୍ଧି ବିବେକ ବଢ଼ିଗଲାଣି ଆଉ ତୁମେ ସେଭଳିଆ ନାହ ଯେ ତୁମକୁ କେହି ବୋପା ବନେଇଦେ ତେଣୁ ଅପଗ୍ରେଡେସନ୍ ଦରକାର ଅପଗ୍ରେଡେସନ୍ ମାଇଣ୍ଡର ଅପଗ୍ରେଡେସନ୍ କାହାର ନିଜର ଥଟ୍ସର ଚିନ୍ତାଧାରା କରି ଚିନ୍ତା କରିବାର ମେଣ୍ଟାଲିଟି ବଦଳିବା ଦରକାର ତେଣୁ ଟିଚର୍ସ ମାନେ ବି ଆମର କ୍ୟାରିୟର ବା ଡିସିସନକୁ ବି କଣ୍ଟ୍ରୋଲ କରନ୍ତି କମ୍ୟୁନିକେସନ କଥା ଯାଉଛି ତ ମୁଣ୍ଡକୁ ଏଇଠି ଯାଇକି ରହିଯାଉଛି ଏଇଠି ଆଉ କ'ଣ ଗପୁଛନ୍ତି ଗପି ଦେଇ ଯାଆନ୍ତୁ ନାଇଁ କି ପ୍ୟାରେଣ୍ଟ ଫ୍ରେଣ୍ଡ ଟିଚର ଡିସିସନ ପ୍ରକ୍ରିୟାରେ କେଉଁମାନେ ଆମକୁ ହେଲ୍ପ କରନ୍ତି ମୋର କଥା ମୋର ପଏଣ୍ଟର କଥାଟା ଭାବନ୍ତୁ ଚିନ୍ତା କର କେଉଁ ପଏଣ୍ଟରେ ଆମେ ଡିସ୍କସନ କରୁଛନ୍ତି ଲାଷ୍ଟ ପଏଣ୍ଟ ରିଲେଟିଭ୍ସ ହଁ କି ନାହିଁ ବନ୍ଧୁବାନ୍ଧବ କଥା ବି